ଜଣେ ଭକ୍ତ ଥିଲେ। ସେ ଭଗବାନଙ୍କୁ ସବୁବେଳେ ପୂଜା କରନ୍ତି ଆଉ ମନେ ମନେ ବହୁତ ଗାଳି କରନ୍ତି। ଏମିତି ଥରେ ପୂଜା କରୁ କରୁ ଭଗବାନ ଅଚାନକ ତାଙ୍କ ପାଖରେ ଆବିର୍ଭାବ ହେଲେ। ସେ ଦେଖି ଭଗବାନଙ୍କୁ ଡରିଗଲେ। ତ ଭଗବାନ କହିଲେ କି ନାଇଁ, କିଛି ଚିନ୍ତା କରିବା ନାହିଁ, ମୁଁ ହେଉଛି ଭଗବାନ। ତ ଭଗବାନଙ୍କୁ ଦେଖି ସାରିଲା ପରେ ଭଗବାନଙ୍କୁ ସେ ପଚାରିଲା କି ଭଗବାନ, ମୋତେ କାହିଁ କେହି ବୁଝିପାରୁନାହାନ୍ତି? ମୋ ସହିତ କାହିଁ ଏମିତି ହେଉଛି? ତ ଭକ୍ତର କଥା ଶୁଣି ସାରି ଭଗବାନ ତାକୁ ଗୋଟେ ଲାଲ ଚକମକ ପଥର ଦେଇ କହିଲେ, ଆକୁ ନେଇ ବଜାରରେ ବିକିବୁ ନେଇ, କିନ୍ତୁ ଆର ମୂଲ୍ୟ ତୁ ବୁଝିକି ଆସିବୁ। ତ ଭଗବାନଙ୍କ କହିବା ମୁତାବକ ତାକୁ ବଜାରକୁ ନେଇକି ଗଲା। ବଜାରରେ ପହଞ୍ଚିବା କ୍ଷଣି ତାକୁ ଗୋଟିଏ ଆମ୍ବ ଦୋକାନ ଦେଖାଗଲା। ତ ଆମ୍ବ ଦୋକାନକୁ ନେଇକି ଗଲା। ତ କହିଲା, ଆକୁ ମୁଁ ବିକିବାକୁ ଚାହୁଁଛି, ଯଦି ଆପଣ କିଣିବେ ତାହେଲେ କେତେ ଟଙ୍କାରେ କିଣିବେ? ତ ଆମ୍ବ ଦୋକାନୀ ଜଣକ କହିଲା, ମୁଁ ଆକୁ ତୋତେ କେବଳ 5 କିଲୋ ଆମ୍ବ ଦେଇପାରିବି, ତାଠୁ ଅଧିକ ମୂଲ୍ୟ ଦେଇପାରିବି ନାହିଁ। ତାପରେ କିଛି ସମୟ ପରେ ତାକୁ ଗୋଟେ ଆଳୁର ଦୋକାନ ଦେଖାଗଲା। ତ ଆଳୁର ଦୋକାନକୁ ଯାଇକି ପଚାରିଲା କି ଭାଇ, ମୁଁ ଆକୁ ବିକିବାକୁ ଚାହୁଁଛି, ଯଦି ଆପଣ କିଣିବେ ତାହେଲେ କେତେ ଟଙ୍କାରେ କିଣିବେ? ତ ଆଳୁ ବେପାରୀ କହିଲା କି ମୁଁ ଆକୁ ଯଦି ତୋତେ 5 ବସ୍ତା ଆଳୁ ବ୍ୟତୀତ ତାଠୁ ଅଧିକ ମୂଲ୍ୟ ଦେଇପାରିବିନି। ତାପରେ ସେ ଆଳୁ ଦୋକାନ ପାଖରେ ଗୋଟେ ସୁନା ଦୋକାନ ଥିଲା। ସୁନା ଦୋକାନକୁ ଗଲା। ତ ସୁନା ଦୋକାନକୁ କହିଲା, ଭାଇ, ଆକୁ ମୁଁ ବିକିବାକୁ ଚାହୁଁଛି, ଯଦି ଆପଣ କିଣିବେ ତାହେଲେ କେତେ ଟଙ୍କାରେ କିଣିବେ? ସୁନା ଦୋକାନ କହିଲା କି ଆକୁ ମୁଁ 10 ଲକ୍ଷ ଟଙ୍କାରୁ ଅଧିକ ଦେଇପାରିବିନି। ତ ସୁନାରୀର କଥା ଶୁଣିକି ଚମକି ପଡ଼ିଲା କି କିଛି ସମୟ ପୂର୍ବରୁ ଜଣେ 5 କିଲୋ ଆମ୍ବ, ଜଣେ 5 ବସ୍ତା ଆଳୁ, ବର୍ତ୍ତମାନ ଇଏ 10 ଲକ୍ଷ ଟଙ୍କା କହୁଛି। ତାହେଲେ ଯଦି ମୁଁ ହୀରାର ଦୋକାନକୁ ଯିବି, ତାହେଲେ ଆଠୁ ଅଧିକ ମୂଲ୍ୟ କହିବ। ତ ହୀରାର ଦୋକାନକୁ ଗଲା। ତ ହୀରାର ଦୋକାନକୁ ସେ ଯେଉଁ ଦୋକାନୀ ଯିଏ ଥିଲେ, ତାଙ୍କର ମ୍ୟାନେଜର, ତାଙ୍କୁ ପଚାରିଲା କି ଭାଇ, ଆକୁ ମୁଁ ବିକିବାକୁ ଚାହୁଁଛି, ତ ଆପଣ ଯଦି କିଣିବେ ତାହେଲେ କେତେ ଟଙ୍କାରେ କିଣିବେ? ଲୋକଟିର କଥା ଶୁଣିସାରି ହୀରା ବେପାରୀ ଜଣକ କହିଲେ, ଇଏ ହେଉଛି ଦୁନିଆର ସବୁଠାରୁ ଅମୂଲ୍ୟ ରତ୍ନ। ଯଦି ଆର ପ୍ରତିଫଳରେ ମୋ ଦୋକାନରେ ଥିବା ସବୁଯାକ ହୀରା ଆପଣଙ୍କୁ ଦେଇଦିଏ, ତାହେଲେ ଆର ମୂଲ୍ୟ ଆପଣଙ୍କୁ ମୁଁ ଦେଇପାରିବିନି। ଆର ମୂଲ୍ୟ କେହି ବି ଦେଇପାରିବେନି। ତ ଏ ଲୋକଟିକୁ ସମସ୍ତଙ୍କ କଥା ଶୁଣି ଆଶ୍ଚର୍ଯ୍ୟ ଲାଗିଲା। ତ ଭଗବାନଙ୍କ ପାଖକୁ ସେ ପଥରଟିକୁ ନେଇ ଆସିଲା। ତ ଭଗବାନ ବଜାରରେ ଘଟିଥିବା କାହାଣୀ ସବୁ କହିଲା। ଭଗବାନ, ଆକୁ କିଏ 4 କିଲୋ ଆମ୍ବରେ କିଣିବାକୁ ଚାହୁଁଥିଲା, କିଏ 5 କିଲୋ 5 ବସ୍ତା ଆଳୁରେ କିଣିବା ପାଇଁ ଚାହୁଁଥିଲା, କିଏ 10 ଲକ୍ଷ ଟଙ୍କା ଦେଇ କିଣିବା ପାଇଁ ଚାହୁଁଥିଲା, ଆଉ କିଏ କହିଲା କି ଇଏ ହେଉଛି ଦୁନିଆର ସବୁଠାରୁ ଅମୂଲ୍ୟ ରତ୍ନ। ଭକ୍ତର କଥା ଶୁଣି ସାରି ଭଗବାନ ହସିଲେ। କହିଲେ, ଏବେ ତୁମ ପ୍ରଶ୍ନର ଉତ୍ତର ପାଇପାରିଲ? ଯେପରିକି ଲାଲ ଚକମକ ପଥରର ମୂଲ୍ୟ ବୁଝିନଥିବା ଲୋକ ତାକୁ 10 କିଲୋ ଆମ୍ବ, 5 ବସ୍ତା ଆଳୁରେ କିଣିବା ପାଇଁ ଚାହୁଁଥିଲା, ସେହିପରି ତମ ଜୀବନରେ ବି ସେଇଭଳି ଲୋକ ଅଛନ୍ତି କି ତମ ମୂଲ୍ୟ ସେମାନେ ବୁଝିପାରୁନାହାନ୍ତି। ତମ ମୂଲ୍ୟ ବୁଝିପାରୁଥିବା ଲୋକର ସନ୍ଧାନ କର, ଯିଏକି ତମକୁ ବୁଝିପାରିବ, ତମ ମୂଲ୍ୟ ବୁଝିପାରୁଥିବ।